बुझला बाबूलाल तुम खुब शीघ्र बढ़ुची कौन बढ़ुची बढ़ु मो ये मो ना है मूलिया बारिक मो है एमती मूल काटी आउ जमा कहू बाउंश पत्र कलर पत्र मोर काटिबु बाबूलाबु मु गोटे कथा किछि बुझे पान अच्छा मो चौथ पुरुष ना आपण केबि जानले टोटाल खानदान धरिक बुलुच भाई मिस्टेकली केमिति बारिक होइ जाइछ त माने छाड़ छाड़ से सब कथा अच्छा बाबू लाबु मो परे एमिति काई के गर गर हेकि रागुच कहिला तुमर गोटे नीति दिनिया बारिकटी डेली नईले भात हजम हम तुम मत न देखिले भी कह अरे तू कौट थेलु आसिलु मुझे मत कहीं हिंदीमानिया कर मरजे था तू कौन कहलु तू कौन कहलु मत कहली बढ़ी जा आई बढ़ी जापर कौन कहलु मूल पोच करदेबु ए कथा पूरा अलग अर्थ नौ कौन से काटा कथा कहली आ चुट्टी बड़ बड़ हूँ लोक देखिक पगल बोली कह मत कौ मूलिया बारिक को पगल कहे हाँ हाउ जाओ मुझे कौ कथ कहली आपकी कौ अर्थ नहीं पूरेदे मुझे बुझे पारिनी आपत दिन है राजधानी जाए सीटा किए पचारा ना आपर किए काटा के फेर खेच मारु रेपुटेशन तू खसिया चाहू बुझी पार्लु आम पंचायत मोर कौ भाया दबदबा अच्छी तो जानी सरकारी दलियों टोका है एकदम खासम खास टोका मत लगे तू बोधे मो इज्जत को काटिदेक बस देख नहीं देख हाई देख कई काटी बेक मैंने मुझे किसी बुझी पार्नी आपण केमी मानने कौन आह आज्ञा मैं आप आशा भरोसा विश्वास मोपर ना मुटा के विश्वास कर चिंताधारा मो प्रति अच्छी मुारिकटी आपणकर सेवाकारी हाँ के विश्वास तो कथार अच्छी पाखे शुए कान कहे ता कथा के अन्था हुए बारिक छुआ मुझे मूलिया बारिक मुझे एक गोटे कथा मन अच्छी थे चुट्टी काटे आसते मुझे कहल नहीं आज से जो सेपट साई मुरली मुरली हाँ मुरली साहू ता स्त्री जो गपी दे समाधान बुझले आज्ञा मो बापा अमल सब सेवा शुश्रूषा सब करवास भरोसा था से संपर्क आज पर्यंत अच्छी बापा तो बुढ़ा ही गले अंत मु दस वर्ष आपणकर भी सेवा कर
ହେଲେ ମୁଁ ବିଶ୍ୱାସ କରିପାରୁନି ମୋର ଏତେ ଆପଣଙ୍କର ମୋ ପ୍ରତି ଜମା ଭରସା ବିଶ୍ୱାସ ନାହିଁ। ଛି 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 ଧିକରେ ଜୀବନ ଧିକି ଧିକି ମୂଳିଆ ବାରିକ ଧିକି ତୋ ଜୀବନକୁ ମାନେ ତାଙ୍କର ତୋ ଉପରେ ଭରସା ନାହିଁ ରେ ଧିକି ଧିକି ଆପଣ ପାଖେଇଲେ ପାଖାତୁ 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 ମୁଁ କେତେ ଜାଣିବି ନାହିଁ ମୁଁ ଘରକୁ ଯାଉଛି ମୂଳିଆ ବାରିକ ପଳେଇ ଯା ଘରକୁ କାହିଁକି ଆପଣଙ୍କର ମୋ ଉପରେ କାମ ସରିଲାଣି ଯିବୁ ବୋଲି କହୁଛୁ ଅଧା କରିଛୁ ପୁରା କମ୍ପ୍ଲିଟ୍ କର ତାପରେ ଯିବା କଥା। ବାବୁଲା ବାବୁ ସତ କଥା କହିଲେ ଆପଣଙ୍କ ମୋ ପ୍ରତି ଏତେ ମାନେ ଛାଡ଼ ଆଉ କ'ଣ କହିବି ଟିକେ ବିଶ୍ୱାସ ଭରସା ଟିକେ ରଖିଲେ ନା ଆପଣ ଏମିତି ମୋତେ ଭାବିଲେ ହଁ ନା ଆପଣଙ୍କ ଦବଦବା ଉପରେ ମୁଁ କାହିଁକି ଆଞ୍ଚ ଦେବି ମୁଁ କାହିଁକି ତା'ଦେହରେ ହାତ ମାରିବି ମୁଁ କେଉଁ ଗାଈର ଗୋବର ଯେ ଆପଣ ବୁଝେଇ ପାରିଲେନି ଶେଷରେ ମୋ ତଣ୍ଟିଟାକୁ ଧରି ପକେଇଲେ ମୋତେ ଭାରି ଖରାପ ଲାଗିଲା। ତୁ ସେଇ କଥାଟାକୁ ଧରିଛୁ ହଁ ମୁଁ ଜାଣିଛି ତୁ ସେମିତି କେବେ କରିପାରିବୁନି ହେଲା ମୋତେ ଲାଗିଲା ବୋଲି ମୁଁ ତତେ କହିଲି ନା ଆଉ ଆଉ ହଁ ଗୋଟେ କଥା ଜାଣିଥା ଆଉ ସେମିତି ଯିଏ କରିବ ବୋଲି ଭାବୁଛୁ ହେଲା ସେମିତି ଯଦି ସେ କରିଲା କରିପାରିବନି ବୁଝିପାରିଲା ସେ ସେମିତି ଟୋଟାଲ କରିପାରିବନି କାହିଁକି କାହିଁକି ତା ପାଇଁ ମୁଁ ଏମିତି ବ୍ୟବସ୍ଥା କରିବି ଲୋକ ତାକୁ କାନ୍ଧେଇକି ନେବେ ଇଏ ତାହେଲେ ତ ତାର ବଢ଼ିଯିବ ଆଉ କ'ଣ ଇଏ ମାନେ ରେପୁଟେସନ ଦବଦବା ହଁ ବଢ଼ିଯିବ ଆଉ ହଁ ବଢ଼ିବ ବଢ଼ିବ କିନ୍ତୁ ବଢ଼ିବା ଆଗରେ ବଢ଼ିଆ ନାଁଟେ ବି ଯୋଡ଼ା ହବ କାନ୍ଧରେ ଯାଉଥିବ କ'ଣ ନାରା ଦଉଥିବେ କହନି ଜୟ ହୋ ଏ ଜୟ ହୋ ନାହିଁ ରାମ ନା ସତ୍ୟ ହେ ହରି ନା ସତ୍ୟ ହେ ଆପଣ ଏଡ଼େ ସାଂଘାତିକ ଲୋକ ଲୋକ ହିସାବରେ ଜମା ଠିକ ଲୋକ ନୁହଁ ଆପଣ ମୁଁ ଯାହା ଦେଖିଲି ଆଉ ଭାଇ ଧନ ଆମେ ହେଲୁ ସରକାରୀ ଦଳୀୟ ଟୋକା ଏକାଥରେ କେ ଫଟାଫଟ ପୁରା ତା କାମ ତମାମ କରିଦେବୁ ବୁଝିଲୁ ଇଏ ବାବୁଲା ବାବୁ କ'ଣ ଏବଂ ମୁଁ ତାହେଲେ ଆସୁଛି ମୁଁ ଯାହା ଭାବୁଥିଲି ଏଠି ରହିବେଲି ଇଏ କାମ ନୁହଁ ବସ୍ ବସ୍ ମୋର ଅଧା କାମଟା କର ତୁ ଡରିଗଲୁ କି ସତରେ ଆପଣ ଏମିତି କରିବେ ଟିକେ ହାତ ଛାଡ଼ିଲେ ରୋବା ବିଶ୍ୱାସ ନାହିଁ ଏଇଠି କିଏ ପୂର୍ବରୁ ମୋ ତଟିଟାକୁ ଧରି ପକେଇଥିଲେ ମୋ ଜୀବନ ରହିଗଲା। ଆରେ ନାଇଁ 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 ଆମେ ସେମିତି କରିବୁନି ବୁଝିପାରିଲୁ ଆମର ପୁରା ହେଉଛି ସ୍ୱଚ୍ଛ ଶାସନ ହେଲେ ଦରକାର ପଡ଼ିଲେ ଏମିତି କାମ କରିବା ପାଇଁ ଆମେ ପୁରା ଜମାର ପଛଘୁଞ୍ଚା ଦେବୁନି। ଏ ମୂଳିଆ ବାରିକ ଆଜ୍ଞା କ'ଣ ଭାବୁଛୁ ନା କିଛି ନାହିଁ କାହାର ରାମ ନାମ ସତ୍ୟ କରାହବ ସେଇଟା ଭାବୁଛୁ କି ଇରେ ମୂଳିଆ ବାରିକ ଆଜ୍ଞା ଏ ଜିନିଷ ଏତେ ଶୀଘ୍ର ଏତେ ସହଜରେ ହେବନି ବୁଝିପାରିଲେ ତା ପାଇଁ ପୁରା ପରଫେକ୍ଟ ପ୍ଲାନ୍ ଦରକାର। ଆରେ ଏ ସବୁ ପାଇଁ ଆଇନ କାନୁନ ଅଛି ବୁଝିପାରିଲି ଏତେ ଶୀଘ୍ର କାହାକୁ ମାରିଦେବାଟା ଠିକ ନୁହେଁ ହେଲେ ଶାସକ ଦଳ ପାଇଁ ଏସବୁ ହେଉଛି ବାଁ ହାତର ଖେଳ ହେଲା ଆଜ୍ଞା ସେଟା ଡାଣ ହାତ ହଁ ହଁ ହେଲା କ'ଣ ଟିକେ ଟିକେ ବସନ୍ତି ଏଇ ଆପଣଙ୍କ ପାଖରେ ସେଠି ବସନ୍ତି ବସିବ ବସୁନୁ ବାରିକ ତୁ ହବୁ ମୁଁ ଜଜ ମାନେ ବସିବ ପାଖରେ ଆସୁନ କୋଳ ଉପରେ ବସିବ ଠିକ ଅଛି ମୁଁ ତାହେଲେ ଏଇଠି ଠିଆ ହେଇଛି ସାର୍। ଆରେ ମୂଳିଆ ବାରିକ ଡରିଗଲୁ କି ତୋ ସହିତ ଗୋଟେ ମଜା ଆସି କରୁଛି ଶୁଖିଲାରେ ବସ ନା ହେଲା ତୋ ସହିତ ଚିପା ଯିବି କର ବୁଝିପାରିଲି ସତ କଥା କହିଲା ଏସବୁ କଥା ମୋତେ ଡରିବା ପାଇଁ କରୁଛ କି
ଆରେ ଆମର ହେଲା ସ୍ୱଚ୍ଛ ଶାସନ, ବୁଝିପାରିଲୁ ନା? ଆମେ ଅହିଂସା ଯେମିତି କରୁ, ଆଜ୍ଞା ଆଜ୍ଞା, ବୁଝିପାରୁଛ ନା? ହଁ ହଁ, କଥା ପଦେ କହିଲେ ଆଜ୍ଞା, ଖରାପ ହେବେ ନାହିଁ ତ? ଖରାପ ହେବେ ନାହିଁ ନାହିଁ। କଥା କ'ଣ କି ଆଜ୍ଞା, ଏ ଯେଉଁ ମହାଙ୍ଗାର ଯେଉଁ ଡବଲ ମର୍ଡର। କ'ଣ କହିଲେ? ଡବଲ ମର୍ଡର ଭୁଲ ହେଇଗଲା, ମୁଳିଆ ବାରିକର ଭୁଲ ହେଇଗଲା। ଡବଲ ନୁହେଁ ଆଜ୍ଞା, ଟ୍ରିପୁଲ ଟ୍ରିପୁଲ, ମାନେ ତିନି ତିନିଟା ମର୍ଡର। ତିନି ତିନିଟା ମର୍ଡର? ଆରେ ସିଏ ତ ଦାଦି ପୁତୁରା ମରିଲେ, ଆଉ ଜଣେ କିଏ? ଯିଏ ମର୍ଡରର ମୁଖ୍ୟ ଆସାମୀ ଥିଲା, ପ୍ରଫୁଲ୍ଲ ବିଶ୍ୱାଳ। ଇଏ ସରକାରୀ ଖାତାରେ, ଇଏ ନାଇଁ ମାନେ ଭୁଲ ହେଇଗଲା, ପୋଲିସ ଖାତାରେ ପ୍ରଫୁଲ୍ଲ ବିଶ୍ୱାଳ ଆକ୍ସିଡେଣ୍ଟରେ ମରିଛି। ହେଲେ ଅସଲ କଥା ଓଡ଼ିଶାବାସୀ ଜାଣିଛନ୍ତି, ପ୍ରଫୁଲ୍ଲ ବିଶ୍ୱାଳ କେମିତି ମଲା ଆଉ କିଏ ମାରିଲା? ଏଠି ଅନା, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର ଏକଦମ ଖାସମ ଖାସ ୱାନ୍ ପିସ୍ ଟୋକା ହେଲା। ସେମିତି କଥାବାର୍ତ୍ତା କରିବୁନି, ଯେପର୍ଯ୍ୟନ୍ତ ଯାଏଁ ପ୍ରମାଣ କିଛି ବାହାରି ନାହିଁ ସେପର୍ଯ୍ୟନ୍ତ ଯାଏଁ ମୁଁ କିଛି ବିଶ୍ୱାସ କରିବିନି, କି ଓଡ଼ିଶାବାସୀ ବି ବିଶ୍ୱାସ କରିବେ ନାହିଁ, ଆଉ କେବେ ବି କହିବି ନାହିଁ ଯେ ପ୍ରଫୁଲ୍ଲ ବିଶ୍ୱାଳର ମର୍ଡର ହେଇଛି। ବୁଝିଲୁ ନା? ବୁଝେଇବି ଭଲ ସେ। ଜଗନ୍ନାଥ ହୋ, ଇଏ ମୁଳିଆ। ଆଚ୍ଛା ଆଜ୍ଞା, ବାବୁଲା ସବୁ ବୁଝୁଛି, ବୁଝିପାରିଲୁ? ହଁ ଆଜ୍ଞା, ଆପଣ ସବୁ ଜାଣିଛି ଆଉ ଆଇନ ତ ତା ବାଟରେ କାମ କରୁଛି ଆଉ। ଆଜ୍ଞା, ସେଇ ବାଟେ ବାଟେ ତ ଖେଳ ହେଇଯାଉଛି ଆଉ। ମୁଳିଆ ଆଜ୍ଞା, କ'ଣ କହିବାକୁ ଚାହୁଁଛୁ? ପ୍ରଫୁଲ୍ଲକୁ ଆଗେ ମର୍ଡର କରାଯାଇଛି। ମୁଁ କେବେ କଥା କହିଲେଣି ନା କହିବି? ମୁଁ କେବେ କହିବିନି। ମୁଳିଆ ବାରିକ, ଆପଣଙ୍କର ଲୁଣ ଖାଇଛି ମାନେ ଗୁଣ ଗାଇବ, ମୁଁ ଏ କଥା କେବେ କହିବି? ମୋ ଜିଭ ଲଉଠିବ, କାହା ଜିଭରେ ଏମିତି ହାଡ଼ ଅଛି? ଆରେ ମୁଁ ଜାଣିଛି ହେଲା, ତୁ କେବେ ବି ଏ କଥାଗୁଡ଼ା ସବୁ ଡିସ୍କସନ୍ କରିବୁନି, ଏ କେଉଁଠି କାହାକୁ କିଛି କହିବୁନି ହେଲା, ସେଇ ବିଶ୍ୱାସ ମୋ ଉପରେ ରଖନ୍ତୁ। ହଁ, ସତଟା ସବୁବେଳେ ସପନା ଆଉ। ଆଉ ସେ ସତଟା ହେଲା, ପ୍ରଫୁଲ୍ଲକୁ ମର୍ଡର କରାହେଇଛି ଆଗ, ତାପରେ ଗାଡ଼ି ଚଢ଼ା ହେଇଛି। ହଇରେ ମୁଳିଆ ବାରିକ, ତଣ୍ଟି ଚିପିବେନି ଆଜ୍ଞା, କୁନ୍ଦୁରୀ ଗେରସ୍ତ ଆଜ୍ଞା। ତୁ ୟା ଭିତରେ ପାର୍ଟି ଚେଞ୍ଜ କରିସାରିଲୁଣି ଦେଖିଲେ ଆଜ୍ଞା? ଇଏ ଆପଣ ଯୁଆଡ଼େ, ଇଏ ମୁଳିଆ ବାରିକ ଆପଣଙ୍କ ପଛେ ପଛେ ସିଆଡ଼େ, ଆପଣ କେମିତି ଏ କଥା କହିପାରୁଛନ୍ତି କହିଲେ? ପୁରା ଭଲ ଭାବରେ ମୁଳେଇକି ଦେଲୁ ଟିକେ। ଏ ଆଜ୍ଞା, ତୁ ଉଠିଗା, ତୁ ଉଠିଗା, ମଝି ଗୋଟେ ଭଲସେ ଦେ। ଆଜ୍ଞା, ମୁଁ ତ ମୋ ପାରୁ ପର୍ଯ୍ୟନ୍ତ ଦଉଛି, ଇଏ ଆପଣଙ୍କୁ ଲାଗୁଛି ତ? କ'ଣ କିଛି କହୁନ ମ। ହେ ନା ମ, ଇଏ କଥା କ'ଣ କହିଲୁ, ରାଜଧାନୀରେ ଯୋଉ ଭଳିଆ ମସାଜ ହଉଛି ବୁଝିପାରିଲୁ ନା? ଆଜ୍ଞା, ସେଗୁଡ଼ା ଇଏ ଗାଁରେ ନୁହେଁ, ସେଇଟା କାମ ନୁହେଁ, ଏଇଟା ହେଇପାରିବୁନି। ଆଉ ତା ଛଡ଼ା ତୁ ହେଉଛୁ ମୁଳିଆ ବାରିକ, ତୁ କ'ଣ ଦେବୁ କହିଲୁ? ଦେଲୁ ଦେଲୁ ମାଆ ଦେଲୁ ଅଳିଆ ବାରିକ, ମୁଳିଆ ବାରିକ, କ'ଣ ଆସୁ ଗନ୍ଧ ବାରିକ, ତୋ କାଖ କି ଗନ୍ଧ ହେଉଛି ଭାଇ? ମୁଁ ମୋ ବାଁ ହାତ କଥା କହୁଛି, ଇଏ ତା ବାଁ ହାତ ଆଣିକି ମୋ ପୁରେଇ ଖେଳାଣି। ଆ ମୋ ବାଁ ହାତଟା ଦେ। ଆଚ୍ଛା ପୁରା ବହୁତ ସମ୍ମାନ ବୁଝିଲେ ବାବୁଲା ବାବୁ, ଆପଣ ହେଉଛନ୍ତି କସ୍ତୁରୀ ମୃଗ, ମାନେ ଇଏ ନିଜ ଭିତରେ ବାସ୍ନାକୁ ଆପଣ ଦେବା ଚିହ୍ନି ପାରୁନାହାନ୍ତି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ବାହାଦର ଭଲସେ କସ। ମୁଳିଆ କ'ଣ ହେଲା?
କୋଉଟା ଘସିବୁ ଜାଣିପାରୁନୁ, ବାଁଟା କି ଡାହାଣା। ଇଏ ଆପଣଙ୍କ ସାଇଜ୍ଟା ଠିକ୍ ନାହିଁ, ମାନେ ଇଏ ସାଇଜ୍ ଠିକ୍ ଅଛି, ୱେଟ୍ଟା ଠିକ୍ ନାହିଁ। ମୋତେ ଗୋଟେ କଥା କହିଲୁ, ଆମ ପଞ୍ଚାୟତରେ ଆଜ୍ଞା ମୋ ଭଳିଆ ଡିଟୋ ପିସ୍ ମାର୍କେଟରେ କିଛି ଅଛନ୍ତି ନା? ଆମ ସାହିରେ ଆମ ଗଳିରେ କେଉଁଠି ଦେଖିଛୁ? ଇଏ ଭେଦ ସାର୍, ପୁଣି ଭୁଲ ହେଇଗଲା। ମୁଁ ଆପଣଙ୍କର ଓଜନ କଥା କହୁଛି, ମାନେ ବାଁ ହାତର ଓଜନ ଯେତିକି ଡାହାଣ ହାତର ଓଜନ ସେତିକି ନାହିଁ, ମୁଁ ସେଇ ଓଜନ କଥା କହୁଛି। ଏଇଟା ଗୋଟେ କଥା, ତୁ ମତେ ପଚାରୁଛୁ? ଇଏ ମାନେ ଆପଣ ଜାଣିଛନ୍ତି ଡାହାଣ ହାତର ଓଜନ କମ ଅଛି ବୋଲି? ଆରେ ଧନମଣି ଆଜ୍ଞା, ଦୀର୍ଘ 22 ବର୍ଷ ହେଲାଣି ଆମେ ଗାଦିରେ ଅଛୁ। ହଁ ଆଜ୍ଞା, ହେଲା ଆମର ହିଁ ଶାସନ ଚାଲିଛି, ଆମେ ଯୋଉ ଭଳିଆ ଦେଇ ଆସିଛୁ ସେମିତି କେମିତି ସେଇ ହାତରେ ନବୁ? ଆମେ ଯୋଉ ଦଉ କୋଉ ହାତରେ ଦଉ? ଆଜ୍ଞା ଡାହାଣ ହାତ। ଆଉ ଡାହାଣ ହାତରେ ଦଉଟି? ଏଇ ହାତଟା ଦୀର୍ଘ 22 ବର୍ଷ ହେଲାଣି ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି, କ'ଣ ସେଟା ଘୋରି ହବନି କି? ନାଇଁ ନାଇଁ ନାଇଁ, ହାତ ଟିକେ ଘଟେ। ଇଏ ଆଜ୍ଞା, ଆପଣ ତ ଯାହା ଦଉଛନ୍ତି ଲୋକେ ତ ତାହା ସବୁ ଜାଣିଛନ୍ତି, ହେଲେ ଆଜ୍ଞା ଯାହା ଘରୁ ନଉଛନ୍ତି ଏକଦମ ପୁରା କଳା କନା ପୁରା ବୁଲେଇକିରି ନଉଛନ୍ତି। କହିବେ ମୂଳିଆ, ଗୋଟାଏ କନ ମୂଳିଆ ଦେବି ତୋ ମତି ଭ୍ରମ ହେଇଯିବ, ବୁଝିପାରିଲୁ? ଭାଇ ଆମକୁ କ'ଣ ଚୋର ଭାବିଛୁ? ଆଁ, ଚୋର ଭାବୁଛୁ କି ଯେ ଆମେ କାହା ଘରେ ଯାଇକି କଳା କନା ବୁଲେଇବୁ? ନା ନାଇଁ, ଚୋର ହେଇଥିଲେ ଚଳିଥାନ୍ତା, ହେଲେ ଆପଣଙ୍କ ମନ୍ତ୍ରୀ ପୁରା ଜୀବନ ନେଇଯାଉଛନ୍ତି। ଏଇଠି ଅନ୍ନା, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର ୱାନ୍ ପିସି ଟୋକା ବାବୁଲା। ସେମିତି କଥାବାର୍ତ୍ତା ମୋ ଆଗରେ କରିବୁନି, ବୁଝିପାରିଲୁ? ଆମେ କାହା ଜୀବନ ନେଇନୁ, ହେଲା? ମୁଁ ହେଲି ବାବୁଲା। ଆଜ୍ଞା, କ'ଣ କହୁଛନ୍ତି? ଚାହାଟା ଏବେ ମାର୍କ କଲିଣି, କଥାବାର୍ତ୍ତାରେ ତ ହାବ ଭାବ ଅଧେ, ଆଉ ଆମ ଦଳରେ ନାହୁଁ ନା କ'ଣ, ତରୁଆ ଦଳରେ ମିଶିଲୁଣି। ବାବୁଲା ବାବୁ, ଆପଣ ପୁଣି ମତେ ସନ୍ଦେହ କରୁଛନ୍ତି? କହିବେ ଯଦି ମୁଁ ଆପଣଙ୍କ ମୁଣ୍ଡ ଛୁଇଁକିରି ମୋ ମୁଣ୍ଡ ଶୁଣା, ଆଉ ସେଭଳିଆ କହୁଛନ୍ତି ଆପଣ ତୋ ମୁଣ୍ଡ ଛୁଇଁକି କହ, ହଉ ଛାଡ଼। ସତ କଥା ହେଉଛି ଅପ୍ରିୟ, ସତ କଥା, ଆପଣଙ୍କର ଶାସନ କଳକୁ ଆଉ ଦଳକୁ ଦେଖିକିରି ମୋ ଆତ୍ମା ଜମା ଡାକୁନି ଆଉ ଆପଣଙ୍କ ଦଳରେ ରହିବା ପାଇଁ। ଆଉ ନା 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 ନା, ଇଏ ଆଖି ଆଗରେ ତିନି ତିନିଟା ଘର ପୁରା ବୁଡ଼େଇ ଦେଲେ। ଏବେ ମୂଳିଆ ବାରିକ କୁନ୍ଦୁରୀ ଗଇତା ମୋ ପୁଅ, ଭେଣ୍ଡି ବାପା, ବାଇଗଣ ପୁଅ, ଆଜ୍ଞା ତୁ ଯୋଉ ମହଙ୍ଗା କଥା କହୁନୁ ସେଇଥିରେ ଆମ ନେତା ମନ୍ତ୍ରୀଙ୍କର କିଛି କଥା ନାହିଁ, ହେଲା? ଏଟା ହଉଛି ଗୋଟେ ବିରୋଧୀ ବାଲାଙ୍କର ଚାଲ ଯୋଉଥିରେ ତୁ ଗୋଟେ ମିଶିବା ପାଇଁ ଯାଉଛୁ। ମୋର ମତେ ସେଗୁଡ଼ା କରନ୍ତୁ ନାଇଁ, ମୁଁ ମରିଯିବି ଆଜ୍ଞା। ହେଲେ ବାବୁଲା ବାବୁ, ଏ ଯୋଉ ଗୁରା କହୁଛନ୍ତି ସବୁ ସତ କଥା କହୁଛନ୍ତି ତ? ଦେଖେ, ଆମ ସରକାର ହେଉଛନ୍ତି ପୁରା ଏକଦମ ସ୍ୱଚ୍ଛ ଶାସନ ସରକାର। ଆମ ମନ୍ତ୍ରୀ MLA ହେଉଛନ୍ତି ପୁରା ପୁରି ସ୍ୱଚ୍ଛ, ପୁରା ନିର୍ମଳ। ଆରେ ତୁ ଏ କଥା କ'ଣ ଜାଣିନୁ ନା ଶୁଣିନୁ? ହେଲେ କୋଉ କଥା ଆଜ୍ଞା? ସେଇ ମାହାଙ୍ଗର ଦାଦି ପୁତ୍ରା ମର୍ଡର କେସ୍କୁ ନେଇକି ଆମ ମନ୍ତ୍ରୀ କ'ଣ କହିଛନ୍ତି? କ'ଣ କହିଛନ୍ତି? ସେ କହିନାହାନ୍ତି କ'ଣ? ଯିଏ ଗୁଣ୍ଡାଗିରି କରିବ ସିଏ ଗୁଣ୍ଡାଗିରିରେ ଯିବ। ହସୁ କ'ଣ ବେ, କାହିଁକି ହସୁଛୁ? ଇଏ ମୋ କହିବା କଥା ହେଲା କ'ଣ କି, ଇଏ ସୈତାନ ମୁହଁରେ ଇଏ ବେଦ ପାଠ କ'ଣ ସ୍ୱଭାବ ପାଇକି? ମାନେ ତୁ କହିବା ଅନୁସାରେ ଆମ ମାହାଙ୍ଗା MLA ସୈତାନ? ଇଏ କଥା କ'ଣ ମୁଁ କହୁଛି ଆଜ୍ଞା, ଆପଣ ତ ଗୋଟେ ଓଲଟା। ଆଉ କିଏ କହୁଛି ତୋ ମଉସା? ଇଏ କଥା ପୁରା ଦାଣ୍ଡରେ ପଡିକିରି ପୁରା ହାଟରେ ଗଡ ଗଡେଇଲାଣି। ଆ ସତ କେବେ ଲୁଚି ରହିବ ସମସ୍ତେ ଜାଣିସାରିଲେଣି, ନିଜେ 13 ନମ୍ବର ମୁଦାଲା ପୁରା ସିଏ ପୁରା ଭାଷଣ ଦେଇଛନ୍ତି। ତୁ କହିଦେଲେ ହେଇଯିବ ନା କ'ଣ? ହା, କିଛି ଗୋଟେ ପ୍ରମାଣ ଦରକାର। ଆଉ କେତେ ପ୍ରମାଣ ନବ?
ଇଏ ତା ଛଡ଼ା ପ୍ରମାଣ ନବ କିଏ? ପୋଲିସ ନା ପ୍ରଶାସନ? କିଏ କିଏ ଏମାନେ ପରା ଶାସକ ଦଳର ହାତ ବାରିସି ସାଜିଛନ୍ତି, ଏମାନେ ପୁଣି କ'ଣ ପ୍ରମାଣ ନେବେ ବା? ଏଇ ତୁ ଆମ ଦଳର ନି? ଆଉ ସେଇଥିପାଇଁ ପରା ବାବୁଲାବୁ ସମସ୍ତେ ପଚାରୁଛନ୍ତି କ'ଣ ପଚାରୁଛନ୍ତି ପଚାରୁଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ଫୋନରୁ ସିମ୍ଟା ଗଲା କୁଆଡ଼େ? ଆରେ ସିଏ ତ ତାର ଆକ୍ସିଡେଣ୍ଟ ହେଲା, ସେ ରାସ୍ତାରେ ପଡ଼ିଥିଲା। ହଁ, ଆଉ ତା ଫୋନରୁ ସିମ୍ଟା କିଏ ନେବ ସେଟା କ'ଣ ଆମେ କ'ଣ ଠିକା ନେଇଛୁ? ହଁ, ଆମେ କ'ଣ ଜାଣିଥିଲୁ? ଏଇଠି ତ କଥା, ଆଉ କ'ଣ ସେଇ କଥା ଲୋକମାନେ ପଚାରୁଛନ୍ତି। ମୁଖ୍ୟ ମୁଦାଲା ମାନେ ପ୍ରଫୁଲ୍ଲ ବିଶ୍ୱାଳ ଉପରେ ଯେତେବେଳେ ଗାଡ଼ିଟା ଚଢ଼ିଗଲା ସେଠି କ'ଣ ରାସ୍ତାଟା ଥିଲା? ସେଇଟା ପରା ମନ୍ତ୍ରୀଙ୍କ ପରିବାରର ମାଲିକାନା ଭିତରେ ୟାର୍ଡ଼ ଥିଲା, ମାନେ ସାମ୍ନା ଥିଲା। ହଁ, ଆଉ ଦୁଇ ଜଣଙ୍କ ଠାରୁ ପ୍ରମାଣ ବି ମିଳିପାରିବ, ହେଲେ ପୋଲିସ ଯାଉନାହିଁ ସେ ଜାଗାକୁ। କେଉଁ ଜାଗା, କାହା ପାଖରେ ପ୍ରମାଣ ଅଛି ମତେ କହିଲୁ? ମନ୍ତ୍ରୀଙ୍କର ପିଏ ଆଉ ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍, ସେମାନଙ୍କର ଫୋନ୍ଟାକୁ କାହିଁକି ସିଜ୍ କରାଯାଉ ନାହିଁ? ଏ ଜନତା କହିଦେଲେ କ'ଣ ହେଇଯିବ ନା କ'ଣ? ଆରେ ଅଭିଯୋଗକାରୀ ହେଲା ଅଭିଯୋଗ ସେମାନେ ନିଜେ କରିନାହାନ୍ତି, ତମମାନଙ୍କର କ'ଣଟା ଫାଟିଛି କହନି? ସେମାନେ କାଳେ ଡରୁଥିବେ। ଆଉ ଯାହାଙ୍କ ନାଁ 13 ନମ୍ବର ଅଭିଯୁକ୍ତ ପଡ଼ିଥିଲା ତାଙ୍କ ବିରୁଦ୍ଧରେ ପୋଲିସ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ନେଉନି? ଛାଡ଼ ହୋ, ଆମେ କହିଲେ କ'ଣ ହବ? ଆମକୁ କିଏ ପଚାରେ? ଶିଳୁ ଶିଳୁ ପୁତା ଗଗନେ ଉଡ଼ୁଛି, ମୁଁ ପୁଣି ସହଜରେ ମୂଳିଆ ବାରିକ ଏ ଗାଁରୁ ସେ ଗାଁକୁ ଯିବି କ୍ଷୀର କରିବାକୁ? ଏଣୁ ବାପା କିଏ ଜାଣେ କେତେବେଳେ କ'ଣ ହବ? ହଁ, ବାଲି ଟ୍ରାକ୍ଟର ଚଢ଼େଇଦେବେ ନହେଲେ ଟ୍ରକ୍ ଚଢ଼େଇଦେବେ। ଇଲୋ ମୋ ବାପା, ଆଉ ଅଭିଯୁକ୍ତ ମନ୍ତ୍ରୀ ନିଜକୁ ସ୍ୱଚ୍ଛ କହି ଗୋଟାଏ ଲମ୍ବା ଭାଷଣ ଦେଇଦେବେ, ଗଲା। କିଏ ଏ କଥା ସବୁ ଜାଣିନା ଯେ ତୁ ଏ କଥା ଜଣଉଛୁ? ଏ କଥା ସମସ୍ତେ ଜାଣିଛନ୍ତି ଯେ, ହେଲେ ପରା ମଝିରେ ମଝିରେ ଭୁଲି ଯାଉଛନ୍ତି, ଯେମିତି ପ୍ରଫୁଲ୍ଲ ଭୁଲି ଯାଇଥିଲା। ଆଉ ବୁଝିଲା ବେଳକୁ ନିଜ ଲୋକ କାଳ ସାଜିଲା। ମନ୍ତ୍ରୀ ସାର ସିନା ଏବେ ମଝିରେ ବୁଡ଼ି ବୁଡ଼ିକିରି ପାଣି ପିଉଛନ୍ତି, ହେଲେ ଏବେ ବି ନିଜର ଲୋକ ଅଛନ୍ତି, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଦେଖାଯାଉ ଆଗକୁ କେଉଁ ନିଜ ଲୋକ କାହା ପାଇଁ କାଳ ହେଉଛନ୍ତି। ମାନେ ମାନେ ନିଜେ ପରା ମନ୍ତ୍ରୀ କହିଛନ୍ତି କ'ଣ? ଯିଏ ଗୁଣ୍ଡାଗିରି କରିବ ସେ ଗୁଣ୍ଡାଗିରିରେ ଯିବ। ବୁଝିପାରିଲେନି କଥାଟା? ଆପଣ କେମିତି ବୁଝିବେ? ଠିକ ଲୋକ ବୁଝିଲା ଲୋକ ଠିକ ବୁଝୁଛନ୍ତି, ହେଲେ ବାବୁଲା ବୁଝିଲେ ହେଲା। ରକା